ଦେଖନ୍ତୁ ଆଜି ମଟର ତରକାରୀ ଆଉ ରୁଟି ପିଆଜ ରାଇସ୍ ତରକାରୀ ଫ୍ରି ସେ 4 ଟଙ୍କା ଆଉ କଣ କହିବ କହିବନି କିଛି ଆଜି କହିବନି ପିଆଜ ଉଲ୍ଟା ଖୋଲା ବସ୍ତ୍ର ନାହିଁ ତାଙ୍କର ଏବେ ଜଣେ ବସ୍ତ୍ର ନାହିଁ। ଏ ଦେଖନ୍ତୁ କଞ୍ଚା ଲଙ୍କା ବହୁତ ରାଗ ରୁଟି ଖାଉଛି ଦେଖ ଭଲ ଲାଗୁଛି ଆପଣମାନେ ଆସନ୍ତୁ ଆମ ସହ ଡିନର କରିବାକୁ। ଆମେ ଦଶମ ଫେଲ୍ କଣ କରିବୁ ଯାହା ଆସିଲା ଲେଖିଲୁ ଲାଇକ୍ ସବସ୍କ୍ରାଇବ କରିବା ଭୁଲିବନି।